ଦେଖନ୍ତୁ, ବର୍ତ୍ତମାନ ବିଜେପିର ତୃଣମୂଳ ସ୍ତରରେ ବର୍ତ୍ତମାନ ବିଜେପିର ଜୋରଦାର ଭାବେ ସଂଗଠନ ଚାଲିଛି। ବୁଥ୍ କମିଟିଠୁ ଆରମ୍ଭ କରିକିରି ଆପଣଙ୍କର ପଞ୍ଚାୟତ ଲେଭେଲ୍ କମିଟିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଟ୍ରେନିଂ ବି ଦିଆହେଉଛି। ଆଉ ଏବେ ବିଜେପି ଓଡ଼ିଶାରେ ସରକାର କରିବ, ପୁରା ମାଇଣ୍ଡ ମେକଅପ୍ କରିକି ସେହି ହିସାବରେ ବିଜେପି ବର୍ତ୍ତମାନ ଚାଲିଛି। ତାର ବାହାରେ ଆପଣଙ୍କର ଯେଉଁ ବର୍ତ୍ତମାନ ଓଡ଼ିଶାରେ ଲୋକ ବିଜେଡ଼ିକୁ ଚାହୁଁନାହାନ୍ତି। ଆଉ ବିଜେଡ଼ି ଯେଉଁ ଆଜି ତା'ର 25 ବର୍ଷ ହୋଇଗଲା, ସେହି ଦୃଷ୍ଟିରୁ ବିଜେଡ଼ି 25 ବର୍ଷ ହୋଇଯିବା ଦ୍ୱାରା ତା'ର ଯେଉଁ ଅହଂକାର ଲାଗି ବୋଲି ଆଜି ଲୋକମାନେ ବି କିଛି ଯୋଜନା ତାଙ୍କ ପାଇଁ ଲୋକଙ୍କର କୌଣସି ଯୋଜନା ସୁଫଳ ହୋଇପାରୁନାହିଁ। ଆଜି ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ବହୁତ ଅହଂକାରୀ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ ବିଧାନସଭା, ଗତ ବିଧାନସଭାରେ ବିଧାନସଭା ବିଲକୁଲ ଦିନେ ମଧ୍ୟ ଚାଲିଲା ନାହିଁ। ସେମାନେ ଯେଉଁଟା ଚାହିଁବେ ସେଇଟା ହିଁ କରୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି ହେଲାଣି, ଓଡ଼ିଶାରେ ବର୍ତ୍ତମାନ କୌଣସି ପ୍ରକାରର ବିଜେଡ଼ିକୁ କେହି ଚାହୁଁନାହାନ୍ତି। ବିଜେଡ଼ି ବର୍ତ୍ତମାନ ସରକାର କରିପାରିବ ହିଁ ନାହିଁ। ଆଉ ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି, ଆପଣମାନେ ଶୁଣୁଥିବେ, ପୁରୀରୁ ଯଦି ନରେନ୍ଦ୍ର ମୋଦି ଠିଆ ହେଉଛନ୍ତି, ଆଉ ପଶ୍ଚିମ ଓଡ଼ିଶାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଉଛନ୍ତି, ତାପରେ ଦେଖନ୍ତୁ ଓଡ଼ିଶାର ଖେଳ ସୁନିଶ୍ଚିତ ଓଡ଼ିଶାରେ ରାଜ୍ୟ ସରକାର ବିଜେପି ହିଁ କରିବ। ଆଉ ଯଦି ସଂଗଠନ ପୁରା ମଜବୁତ କାମ ଚାଲିଛି, ବର୍ତ୍ତମାନ ଆମର ଯିଏ ବଂଶଲ ଜୀ ଅଛନ୍ତି ଦାୟିତ୍ୱରେ, ସିଏ ପୁରା କଡ଼ାକୁଡ଼ି ଧରିଛନ୍ତି ଯେ ବୁଥ୍ କମିଟି ତଳ ସ୍ତରରେ ଠିକ୍ଠାକ୍ ହେଲା କି ନାହିଁ। ଆଉ ଏବେ ପ୍ରତ୍ୟେକ କାହାକୁ ଛଡ଼ାଯାଉନାହିଁ, ପୁରା ଯେତିକି ବୁଥ୍ ଅଛି ସେତିକି ବୁଥ୍ ବନେଇକି ଦେବାକୁ ପଡ଼ୁଛି। ଆଉ ବହୁତ ଜୋରଦାର ଭାବରେ ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ରେନିଂ ବି ଦିଆଯାଉଛି କେଉଁ ଟାଇପ୍ର କ'ଣ କରାଯିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଓଡ଼ିଶାରେ ବିଜେପି ଆଗାମୀ ଦିନରେ ସରକାର ହିଁ କରିବ। ବୁଥ୍ ସ୍ତରରେ କମିଟି ହେଇଛି। ବଂଶଲ ଜୀ ଯେଉଁ ଆମର ଦାୟିତ୍ୱରେ ଅଛନ୍ତି, ସିଏ ବର୍ତ୍ତମାନ ଦେଖୁଛନ୍ତି ଯେ ତଳ ସ୍ତରରେ ବୁଥ୍ କମିଟି ହେଇଛି କି ନାହିଁ। ବୁଥ୍ ଯଦି କମିଟି ହେଇନାହିଁ, ତୁମେ ସେ ବୁଥ୍ କମିଟି ବନେଇକିରି ଆଣ। ଆଉ ବୁଥ୍ କମିଟିଟାକୁ ବହୁତ ଷ୍ଟ୍ରଙ୍ଗ କରାଯାଉ। ବୁଥ୍ ସ୍ତରରେ ସବୁ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ବର୍ତ୍ତମାନ। ବୁଥ୍ ସ୍ତରରେ ହିଁ ସବୁ କାର୍ଯ୍ୟକ୍ରମ ହେବ। ଆଉ ଗୋଟେ ପ୍ରସଙ୍ଗ ଯେଉଁଟା ଆପଣ କହୁଥିଲେ, ପୁରୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିଆ ହେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶା। ତେବେ ଦେଖନ୍ତୁ, ନରେନ୍ଦ୍ର ମୋଦି ତ ଭାରତବର୍ଷରେ ଯେଉଁଠି ଠିଆ ହେଲେ ଜିତିବେ, ତାଙ୍କ ଲାଗି କିଛି ଫରକ ନାହିଁ। ସେହିଭଳି ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ଯେଉଁଠି ଠିଆ ହେବେ ଜିତିବେ, କିନ୍ତୁ ତାଙ୍କର ବର୍ତ୍ତମାନ ଚର୍ଚ୍ଚା ଅଛି ଯେ ଢେଙ୍କାନାଳ ଆଉ ସମ୍ବଲପୁର ଏ ଦୁଇଟାର ଚର୍ଚ୍ଚାରେ ଅଛି। ସେ ସୁନିଶ୍ଚିତ ଭାବରେ, ମୋର ଯାହା ବିଶ୍ୱାସ ଅଛି, ସେ ସମ୍ବଲପୁର ସିଟ୍ରେ ନିଶ୍ଚିତ ଭାବରେ ଠିଆ ହେବେ। ଆଉ ବହୁତ ପରିମାଣରେ, ମାନେ ଯେଉଁଟା ଆଶା କରାଯାଉ ନାହିଁ ସେହି ହିସାବରେ ଭୋଟ୍ଟା ତାଙ୍କୁ ମିଳିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।